ପିଲାମାନେ ଆଜିର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଆମେ ବିଜ୍ଞାନ ଯେଉଁ ସଜୀବ ଆଉ ନିର୍ଜୀବ ଉପରେ ପଢ଼ୁଥିଲେ ତାର ଆଜି କିଛି କ୍ୱେଶ୍ଚିନ୍ କରିବା। ତ ସେ କ୍ୱେଶ୍ଚିନ୍ଟା ହେଉଛି କ'ଣ କରିବା ନା କାରଣ ଦର୍ଶାଅ। ତ ଆମକୁ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଥିବ ଏବଂ ତାର କାରଣଟା ଆମେ ବାହାର କରିବା। ପ୍ରଶ୍ନ ହେଲା ଆମ ଛାତିରେ ହାତ ରଖିଲେ ଏହା ଉଠିବା ଓ ପଡ଼ିବା ପରି ଅନୁଭବ ହୁଏ କାହିଁକି? ଦେଖ ପିଲାମାନେ ଛବିରେ ଲୋକଟିର ଛାତି ଉଠୁଛି ଓ ପଡ଼ୁଛି। ତାହେଲେ ଏହାର କାରଣ କ'ଣ? କାହିଁକି ସେଇ ଆମ ଛାତିରେ ହାତ ରଖିଲେ ଏହା ଉଠିବା ପଡ଼ିବା ପରି ଅନୁଭବ ହୁଏ? ଏହାର କାରଣଟା କ'ଣ? ନା ଏହାର କାରଣ ହେଉଛି ଶ୍ୱାସକ୍ରିୟା କରିବା ସଜୀବର ଏକ ଗୁଣ। ଯେହେତୁ ଆମେମାନେ ସବୁ ସଜୀବ, ଆମେ ଶ୍ୱାସକ୍ରିୟା କଲାବେଳେ ଆମ ଛାତି ଉଠେ ଆଉ ପଡ଼େ। ଇଏ ହେଲା ତା'ର କାରଣ। ଆଉ ଗୋଟେ ପ୍ରଶ୍ନ ହେଲା ଆମକୁ ପିମ୍ପୁଟିଏ କାମୁଡ଼ି ଦେଲେ ଆମେ ସେ ଜାଗାକୁ ଆଉଁସି ଦେଉ। ଏହାର କାରଣ କ'ଣ? ନା ଏହାର କାରଣ ହେଲା ଅନୁଭବ କରି ପ୍ରତିକ୍ରିୟା ଦେଖାଇବା ସଜୀବର ଏକ ଗୁଣ। ଯେହେତୁ ଆମେମାନେ ସବୁ ସଜୀବ, ତେଣୁ ଆମକୁ ପିମ୍ପୁଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ଅନୁଭବ ହୁଏ ଏବଂ କଷ୍ଟ ଯେହେତୁ ଅନୁଭବ ହୁଏ ଆମେ ପ୍ରତିକ୍ରିୟା ଦେଖାଇବାକୁ ଯାଇ ଆମେ ସେ ଜାଗାକୁ ଆଉଁସି ଦେଉ, ନଚେତ ପିମ୍ପୁଡ଼ିକି ମାରି ଦେଉ। ତ ଇଏ ହେଲା ତା'ର କାରଣ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ନା ଆଉ ଗୋଟେ ପ୍ରଶ୍ନ ନେବା। ଦେଇଛି ଲାଜକୁଳି ଲତାକୁ ଛୁଇଁଦେଲେ ତାହା ଝାଉଁଳିଯାଏ। ଏହାର କାରଣ କ'ଣ? ନା ଏହାର କାରଣ ହେଲା ଯେହେତୁ ଲାଜକୁଳି ଲତା ଗୋଟେ ସଜୀବ, ତେଣୁ ତାକୁ ଛୁଇଁଦେଲେ ସେ ଅନୁଭବ କରି ପ୍ରତିକ୍ରିୟା ସ୍ୱରୂପ ତା'ର ପତ୍ରକୁ ବନ୍ଦ କରିଦିଏ। ଆମର କାମ ହେଲା ଆମେ 3ଟା ପ୍ରଶ୍ନକୁ ଅଭ୍ୟାସ କରିବା।